आज ओडिशा आसुछन्ति बीजेपी राष्ट्रीय अध्यक्ष अमित शाह सकाळ 10:30 भुवनेश्वर पहुंचिबा परे दलर निर्वाचन इस्तहार को उन्मोचन करिवे शाह परे से गंजाम जिला पुलसरा निकटस्थ बेलगां छक जगन्नाथ पडियारे आयोजित विजय संकल्प सभा रे जोग देबे। ए कार्यक्रम रे केन्द्र मंत्री धर्मेन्द्र प्रधान, राज्य प्रभारी अरुण सिंह, बरगड़ लोकसभा प्रार्थी सुरेश पूजारी समेत दलर बहु नेता उपस्थित रहिबे। आसिका लोकसभा निर्वाचन मंडल रे द्वितीय पर्यायर आसंता एप्रिल 18 तारीख रे निर्वाचन अनुष्ठित हेबो। पुलसरा विधानसभा निर्वाचन मंडली एथर बीजेपी और बीजेडी मध्ये कड़ा टक्कर होता बेले आसिका लोकसभा आसन में मध्य त्रिमुखी प्रतिद्वंदिता होउछि। अमित शाह गस्त को आखि आगे रखी व्यापक पुलिस फोर्स मुतयन करा जायथा बेले सुरक्षा व्यवस्था को भी कड़ाकड़ी करा जायछि। तबे अबे जदि पूर्व कथा कहिबा ताहले अमित शाह ही कहिथिले 120 प्लस रा नारा देथिले एवं मिशन 120 रा से जो स्वप्न देखाइथिले बीजेडी कर्मकर्तांकु तबे ताकु ही पूर्ण करिबा पई से गस्त करूछंती एवं गोटे कथा त स्पष्ट हेछि जे बीजेपी सरकार कोठिना कोठि गुरुत्व दउछि ओडिसा को एवं फोकस रे ओडिसा जेहेतु रहिछि बारंबार मुखियांकर गस्त होउछि। गतकालि नरेन्द्र मोदी निजे आसीथिले एवं आजि अमित शाह आसुछंती केवल आसुना से एठी इस्तेहार उन्मोचन करिवार भी कार्यक्रम रही बीजेपी कौन एथर प्रतिश्रुति लोक दौर नजर रही क्या प्राथमिकता दि जाऊँगी बीजेपी पक्षर ता सहित निर्वाचन प्रचार भी से जोग देवे। तेरे केमी परेश रही जाना आसतु सीधा सड़क आम आपको पोलसरा नहीं जाऊँ से अच्छे प्रतिनिधि शक्तिधर राजगुरु। शक्तिधर प्रथम तो निर्वाचन इस्तहार उन्मोचन करेंगे कितु जी पोलसरा से प्रचार करेंगे दलय प्रार्थी भोट मागे और जो डबल इंजिन कथा समस्ते नारा दौरान बीजेपी नेता सामान कथा कह 120 प्लस मिशन जो थी साकार करने द्विपाद आग को आसा चेषा करमी देखुं निश्चित भाव जगृति बर्तमान आम अच्छा पोलसरा निकटस्थ बेलगां जगन्नाथ बेलगां छक जगन्नाथ पड़िया आम अच्छा जोटी की अमित शाह आज दिन 12 समय आज पहुंचार कार्यक्रम अच्छे जो विजय संकल्प सभा से योगदान देते या सहित सहित अन्य नेतृमंडली पहुंचे। अमित शाह जेहतु राष्ट्रीय अध्यक्ष अच्छा बीजेपी गस्त को लेकिन जेहतु निर्वाचन अच्छी एप्रिल 8 तारीख द्वितीय पर्यायर अच्छी तो निहत भाव प्रार्थी कर्मी मध्य बेस उत्साह देखा मिली। आम सहित अच्छा पोलसरा जी अच्छा दलय प्रार्थी गोकुलानंद मल्लिक आज्ञा कौन कहे आज राष्ट्रीय अध्यक्ष अमित शाह निर्वाचन प्रचार करेंगे डबल इंजन कथा उठी तो किमी देखुं कत उत्साह देखुं भोट्रे परिणत हो आज देखो आम राष्ट्रीय अध्यक्ष सारा भारत बर्षर प्रिय नेता अमित शाह जी आज ये आसता कर्मी मान उद्बोधन देवे एवं जो विजय संकल्प जो सभा आज ये उपस्थित होती सारा भारत बर्षर जो लोकप्रिय सरकार विकास सरकार मोदी सरकार किंतु आज ओडिशा रे पोलसर से विकास धारा को पहुँच पारिनी से विकास धारा ये जो गतिरोध कर निकमा अकमा नीलवर्ण श्रृगाल बीजेडी सरकार से ही सरकार को किपर भाव यू विदाय करने आज विजय संकल्प जात्रा एटी चली थेवा अन्या अत्याचार दुर्नीति पिसी कारबार लिप्त रही स्थानीय विधायक अशांतर वातावरण खेलुवा स्थानीय विधायक एवं बीजेडी रो जो एटी निजर कर्मी मानू सब विभिन्न योजनार अंतर्भुक्त करी साधारण लोक योजनार विभिन्न प्रधानमंत्री जो लोकप्रिय योजना आप प्रधानमंत्री आवास कथा कहतु उज्ज्वला योजना कथा कहतु आज प्रत्येक योजनार जो वंचित कर दादन खटिबा को हजार हजार युवक सूरत गुजरात जाऊँच आज ये डॉक्टरखाना आज मेडिकल डॉक्टर नहांती आज ये पीवा को पानी ना रास्ताघाट विपर्य एवं गमना गमन सुविधा ना साधारण गरीब खटिकिया मजूरी आज ये अंतसंत होती बीजेडी सरकार रे तेणु निश्चित भाव में संकल्प आज ने आगामी दिन में भारतीय जनता पार्टी पोलसरा विजय लाभ कर जो अमित शाह डाकरा 120 मिशन से पोलसरा एक नंबर से सामिल हम निश्चित भाव जेहतु प्राय 30,000 लोक समागम हे अमित शाह आज गुरुमंत्र देते कि देखते उत्साह कम देखते परिवर्तन जो आह्वान देती बीजेपी के सफल हम देखो विजय संकल्प सभार जो आज आम राष्ट्राध्यक्ष अमित शाह आस भारतीय जनता पार्टी लोक आज माने हजार हजार लोक आज मैंने आनंदित हो कि समय पर आसी आम स्टेज प्रांगण से सब बस पड़े आउ जो आम अंचल जो दुर्नीति चली जो विधायक बीजेडी सरकार जो विधायक जो अच्छा थे आज जो वर्तमान टिकट मिला जो अन्याय अत्याचार चलते देखूँ पीसी कारबार लिप्त अच्छा गाँ गाँ मद दोकान खोलार लिप्त अच्छा
ମେଡ଼ିକାଲରେ ଡକ୍ଟର ନାହାନ୍ତି, ତାଙ୍କେ ଦେଖୁନାହାନ୍ତି ସେଟା, ଆଉ ସ୍କୁଲରେ ଟିଚର ନାହାନ୍ତି, ନିଶ୍ଚୟ ଲୋକ ପରିବର୍ତ୍ତନ ହେଲେଣି, ନିଶ୍ଚୟ ପ୍ରଭାବ ପଡ଼ିବ। କ'ଣ କହିବେ ଆଜ୍ଞା ଆପଣ ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନ, କ'ଣ କହିବେ ଆଜି ଲୋକଙ୍କ ଭିତରେ କେମିତି ଉତ୍ସାହ ଦେଖୁଛନ୍ତି? ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି ଯେ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆମର ଅମିତ ଶାହା ପଲସରା ଅଞ୍ଚଳକୁ ଆସିବେ, ଆମକୁ ଗୁରୁମନ୍ତ୍ର ଦେବେ, ସେ ଗୁରୁମନ୍ତ୍ର ଅନୁଯାୟୀ ଆମେ ପ୍ରଚାର ପ୍ରସାର ଆମେ ଆରମ୍ଭ କରିବୁ। ଏବଂ ଆସ୍ତେ ଆସ୍ତେ ଆଜି ତ ଦେଖୁଛନ୍ତି ଆପଣ ଯେଉଁ ପୂର୍ବତନ ବିଜେପିର ବା ବିଜେପିର ଯେଉଁ ସଂଗଠନ ଥିଲା ତାର 100 ଗୁଣରେ ଆଜି ବଢ଼ିଯାଇଛି। କେବଳ ଉତ୍ସାହ ଲୋକ ଅଛି ଯେ ସୁଅ ଛୁଟୁଛି ଗୋଟେ ବିଜେପିରେ ସାମିଲ ହୋଇକରି ଆପଣଙ୍କର ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ ଆମର ମଲ୍ଲିକ ବାବୁ ଯିଏ ପ୍ରାର୍ଥୀ ଠିଆ ହୋଇଛନ୍ତି ତାକୁ ଜିତେଇବା ପାଇଁ ସମସ୍ତେ ସଂକଳ୍ପ ନେଇଛନ୍ତି। ଏବଂ ଯେଉଁ ଆପଣଙ୍କର ରାମକୃଷ୍ଣ ପଟ୍ଟନାୟକର କନ୍ୟା ଆପଣଙ୍କର ପ୍ରିୟଦର୍ଶନୀ ତାଙ୍କୁ ବି ଜିତେଇବେ ଆସ୍କା ପାର୍ଲିଆମେଣ୍ଟ ପାଇଁ ବୋଲି ଲୋକ ମନସ୍ଥ କରିସାରିଲେଣି। କ'ଣ କହିବେ ବର୍ତ୍ତମାନ ବିଜେଡି ପକ୍ଷରୁ ଗୋଟେ ମହିଳା କାର୍ଡ 33% ରିଜର୍ଭେସନ ମହିଳା କାର୍ଡ କରାଯାଇଛି ଆଉ 33% ରିଜର୍ଭେସନ ଶାହା ଆସିବେ ଏବଂ କି ବାର୍ତ୍ତା ସେ ନେଇକରି ଆସୁଛନ୍ତି, କେମିତି ଭାବରେ କେମିତି ଶୈଳୀରେ ସେ ତାଙ୍କର ଉଦ୍ବୋଧନ ରଖୁଛନ୍ତି ଆମ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣଙ୍କ ପାଖକୁ ଶକ୍ତିଧର। କିନ୍ତୁ ବର୍ତ୍ତମାନ ପାଇଁ ଧନ୍ୟବାଦ, ଆମ ସହିତ ଥିଲା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ପୋଲସରା ନିକଟରୁ ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଥିଲେ। ବେଲଗାଁ ଛକର ଜଗନ୍ନାଥ ପଡ଼ିଆରେ ହିଁ ଉଦ୍ବୋଧନ ସଭାର କାର୍ଯ୍ୟକ୍ରମ ରହିଛି, ପ୍ରଚାରର ମଙ୍ଗ ଧରିବା ପାଇଁ ଯାଉଛନ୍ତି ଅମିତ ଶାହା, ସେଇଥିପାଇଁ ସବୁକିଛି ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ତେବେ ଆସନ୍ତୁ ଆମେ ଆପଣଙ୍କୁ ବର୍ତ୍ତମାନ ଭୁବନେଶ୍ୱର ଘରୋଇ ହୋଟେଲ ପରିସରକୁ ନେଇ ଯାଉଛୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ସେହି ସ୍ଥାନରୁ ହିଁ ବିଜେପିର ନିର୍ବାଚନୀ ଇସ୍ତାହାର ଉନ୍ମୋଚନ କରିବେ ଅମିତ ଶାହା, 10:30 ବେଳେ ଆସିବାର କାର୍ଯ୍ୟକ୍ରମ ଥିଲା। ମନୋଜ, 10:30ରେ ଆସି ପହଞ୍ଚିବା କଥା, ବର୍ତ୍ତମାନ କେମିତି ଦେଖୁଛନ୍ତି ପୁରା କାର୍ଯ୍ୟସୂଚୀଟାକୁ ଏବଂ ବିଶେଷ ଭାବରେ ଏମିତି କ'ଣ ପ୍ରତିଶ୍ରୁତି ଦିଆଯିବ, ଏମିତି କ'ଣ ସ୍ୱପ୍ନ ଦେଖାଯିବ ଯାହାକୁ ଆଧାର କରି ଓଡ଼ିଶାବାସୀ ଭୋଟ ଦେବେ ଏଥର ବିଜେପିକୁ, ତାରି ପେଡ଼ି ଖୋଲିବେ ଅମିତ ଶାହା? ଦେଖନ୍ତୁ ଜାଗୃତି, ଆଉ ମାତ୍ର କିଛି ସମୟର ଅପେକ୍ଷା, ଯାହା ପୂର୍ବ ନିର୍ଘଣ୍ଟ ରହିଛି, ପୂର୍ବାହ୍ନ ପାଖାପାଖି 11:15ରେ ହିଁ ଆନୁଷ୍ଠାନିକ ଭାବେ ଉନ୍ମୋଚିତ ହେବ ବିଜେପିର ମ୍ୟାନିଫେଷ୍ଟୋ ବା ସଂକଳ୍ପପତ୍ର, ଯେଉଁଥିରେ ବିକାଶର ସଂକଳ୍ପ ରଖିବ ରାଜ୍ୟ ବିଜେପି, ଖାସ କରି ଏଇଟା ଓଡ଼ିଆରେ ଏଇଟା ଆତ୍ମପ୍ରକାଶ କରିବ, କାରଣ ଜାତୀୟ ସ୍ତର ନୁହେଁ, ଆଞ୍ଚଳିକ ସ୍ତରରେ ଏହାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଜେପିର ପ୍ରତିଶ୍ରୁତି କ'ଣ ତାକୁ ରଖିବା ପାଇଁ ଓଡ଼ିଆରେ ପ୍ରସ୍ତୁତ, ସ୍ୱତନ୍ତ୍ର ଭାବରେ ଓଡ଼ିଆରେ ପ୍ରସ୍ତୁତ କରାଯାଇଛି ଏହି ସଂକଳ୍ପପତ୍ର, ଯେଉଁଥିରେ ଏକାଧିକ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଛି। ସାଧାରଣ ଲୋକର ଆଭିମୁଖ୍ୟ କ'ଣ, ସାଧାରଣ ଲୋକର ଆବଶ୍ୟକତା କ'ଣ, କେଉଁ ବର୍ଗ ଉପକୃତ ହେବା ଦରକାର, ସମାଜର ଉପେକ୍ଷିତ ବର୍ଗକୁ କିଭଳି ଭାବରେ ବିଜେପି ପ୍ରାଧାନ୍ୟ ଦେଇଆସି ଏବଂ ଆଗକୁ ଦେବ, ଏସବୁ ସମସ୍ତ ପ୍ରସଙ୍ଗକୁ ବିସ୍ତୃତ ଭାବରେ ଏଥିରେ ସ୍ଥାନିତ କରିବା ପାଇଁ ପ୍ରୟାସ କରିଛନ୍ତି ରାଜ୍ୟ ବିଜେପି, ଏବଂ ଆକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ବା ଉନ୍ମୋଚନ କରିବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଯାହା ମୋ ପାଖରେ ଏପର୍ଯ୍ୟନ୍ତ ସୂଚନା ରହିଛି, ଏଥିରେ ମୁଖ୍ୟତଃ 3ଟି ପ୍ରସଙ୍ଗ ସ୍ଥାନ ପାଇବ। ପ୍ରଥମ ପ୍ରସଙ୍ଗ ହେଉଛି କୃଷି ଏବଂ କୃଷକର ଉନ୍ନତି, ଜଳସେଚନର କଥା କୁହନ୍ତୁ, କୃଷି ବିହନର କଥା କୁହନ୍ତୁ, କୃଷକର ସହାୟତା ଆର୍ଥିକ ରାଶି କଥା କୁହନ୍ତୁ, ଏଭଳି ଏକାଧିକ ପ୍ରସଙ୍ଗ ରହିଛି ଯେଉଁ ପ୍ରସଙ୍ଗରେ ଗୁରୁତ୍ୱ ଦେବ ରାଜ୍ୟ ବିଜେପି। ତା ସହିତ ମହିଳା ପ୍ରସଙ୍ଗ ଏବଂ ଯୁବବର୍ଗଙ୍କ ସଶକ୍ତିକରଣ ପ୍ରସଙ୍ଗ, ଏସବୁ ପ୍ରସଙ୍ଗ ରହିବ। ତେବେ ଏ ବାବଦରେ ସାମାନ୍ୟ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତ। ଦାମ ବାବୁ, ସ୍ୱାଗତ କରୁଛି। ଆଜି ବିଜେପିର ସଂକଳ୍ପପତ୍ର ନିଜେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆକୁ ଉନ୍ମୋଚନ କରିବେ, କ'ଣ ଆଶା କରିବେ ଆପଣ, କ'ଣ ଅନୁମାନ କରୁଛନ୍ତି ଏଥିରେ ସ୍ଥାନ ପାଇବ? ସ୍ଥାନ ପାଇବ ୟୁନିଅନ ଗଭର୍ଣ୍ଣମେଣ୍ଟ ଯେ ଦିଲ୍ଲୀରେ ରହିଲେ, ତାଙ୍କର ସାମ୍ବିଧାନିକ କର୍ତ୍ତବ୍ୟ ହେଉଛି ସମ ବିକାଶ, 30 ରାଜ୍ୟ ସମାନ ଭାବରେ ବିକଶିତ ହେଲେ ଦେଶ ଶକ୍ତିଶାଳୀ ହେବ। ସେଇ ଦିଗରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରାକୃତିକ ସମ୍ପଦରେ ଓଡ଼ିଶା ହେଉଛି ସାରା ଭାରତବର୍ଷରେ ସବୁଠୁ ଧନୀ ରାଜ୍ୟ, କିନ୍ତୁ ଏ ରାଜ୍ୟର ଲୋକ ହେଉଛନ୍ତି ଗରିବ, କାରଣ ଏହାର ପ୍ରାକୃତିକ ସମ୍ପଦକୁ ବିନିଯୋଗ କରି ଦାରିଦ୍ର୍ୟ ହଟାଇବା ସଙ୍ଗେ ସଙ୍ଗେ ଯୁବକ ଯୁବତୀ ପାଇଁ ନିଯୁକ୍ତି ସୁବିଧା ସୃଷ୍ଟି କରିବା ହେଉଛି ରାଜ୍ୟ ସରକାରର କାର୍ଯ୍ୟ। ରାଜ୍ୟ ସରକାର ଚେକଟା କରୁନଥିଲେ, କାରଣ ତାଙ୍କ ପାଖରେ ସମ୍ବଳ ନଥିଲା। ଏବେ ଯେତେବେଳେ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ପଇସା ଯୋଗାଇ ଦେଉଛନ୍ତି, ଅର୍ଥ ଯୋଗାଇ ଦେଉଛନ୍ତି, ରାଜ୍ୟ ସରକାର ତାଙ୍କ ସହିତ ସହଯୋଗ କରୁନାହାନ୍ତି। ତେଣୁ ଆଜି ଭାରତୀୟ ଜନତା ପାର୍ଟିର ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁ ନିର୍ବାଚନୀ ଇସ୍ତାହ ସଂକଳ୍ପପତ୍ର ଘୋଷଣା କରିବେ, ସେଥିରେ ମୁଁ ଆଶା କରୁଛି ଓଡ଼ିଶାକୁ ଆଗକୁ ନେବା ପାଇଁ ଅନେକ କିଛି ପ୍ରତିଶ୍ରୁତି ରହିବ। ଓକେ, ଓଡ଼ିଶାକୁ ଆଗକୁ ନେବା ପାଇଁ ଅନେକ ପ୍ରତିଶ୍ରୁତି ରହିବ। ଆମେ ଯଦି ଦେଖିବା କଂଗ୍ରେସ କଥା କୁହନ୍ତୁ ବା ବିଜେଡ଼ି କଥା କୁହନ୍ତୁ, ବିଜେଡ଼ି କହୁଛି କ୍ଷମତାକୁ ଆସିବାର ମାତ୍ର ଗୋଟେ ଦିନ ଭିତରେ
କାଳିଆ ଟଙ୍କା ମିଳିବ ତା ଅର୍ଥ ଚାଷୀକୁ ସହାୟତାକୁ ପ୍ରାଥମିକତା ଦିଆଯାଇଛି। କଂଗ୍ରେସ କହୁଛି ନିଶ୍ଚିତ ରୋଜଗାରର ଗୋଟେ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର କିଛି ଖାସ ରହିପାରେ ସେମିତି? ରାଜ୍ୟରେ 45 ବର୍ଷ ଧରିକରି ଶାସନ କରିଛନ୍ତି କଂଗ୍ରେସ ସରକାର, କିଛି କରିନାହାନ୍ତି। ଏଭଳିକି 1995-2000 କଂଗ୍ରେସ ସରକାର ଥିଲା, କିଛି କରିନାହାନ୍ତି। ତ ଏବେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ସେ ତାଙ୍କର ଯାହାକୁ କହନ୍ତି ପ୍ରସବକାଳୀନ ପ୍ରତିଶ୍ରୁତି, ସେଇଟା କେବେ ରଖିବେ ନାହିଁ। ଅପରପକ୍ଷେ ବର୍ତ୍ତମାନ ଯେ ଶାସନରେ ଅଛନ୍ତି ଯେଉଁ ଦଳ, ଯେଉଁ କାଳିଆ ଟଙ୍କା ସେଇଟାକୁ କହିଲେ ହେବ, 1973 ସମ୍ବିଧାନ ସଂଶୋଧନ ହେଲା, ପଞ୍ଚାୟତରାଜ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାହେଲା, ସମ୍ବିଧାନର 11th ସେଡ୍ୟୁଲ୍ 11th ପରିଚ୍ଛେଦ ଆପେଣ୍ଡେଡ଼୍ ହେଲା, ତା ଦେହରେ ଜିଲ୍ଲା ପଞ୍ଚାୟତ, ଗ୍ରାମ ଇଣ୍ଟରମିଡ଼ିଏଟ୍ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଦାୟିତ୍ୱ କର୍ତ୍ତବ୍ୟ ସବୁ କଥା ଦିଆହେଲା। ଏଠି ରାଜ୍ୟ ସରକାର ସମ୍ବିଧାନକୁ ଉଲ୍ଲଂଘନ କରିକିରି ନିଜ ମନ ଇଚ୍ଛା କରୁଛନ୍ତି, ଯେଉଁଟା ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ହେଉଛି ଲୋକଙ୍କ ସମ୍ପୃକ୍ତି ରହିବା କଥା, ସୋସିଓ ଇକୋନୋମିକ ଡେଭଲପମେଣ୍ଟ ଥ୍ରୁ ପିପୁଲ୍ସ ପାର୍ଟିସିପେସନ୍, ଦିସ୍ ଇଜ୍ ଦି ଏଥିକ୍ସ ଅଫ୍ ପଞ୍ଚାୟତରାଜ, ତାକୁ ନବୀନ ପଟ୍ଟନାୟକ ଏଠି ସରକାର ଖୋଲା ଉଲ୍ଲଂଘନ କରୁଛନ୍ତି ଏବଂ ଦଳୀୟ ଭିତରେ କରୁଛନ୍ତି। ତାହେଲେ ମୋଟାମୋଟି ଭାବରେ ଶେଷ ପ୍ରଶ୍ନ ଆପଣଙ୍କୁ, ମୋଟାମୋଟି ଭାବରେ ଯୁବବର୍ଗ ମହିଳା ଆକୁ କେମିତି ପ୍ରାଧାନ୍ୟ ଦେବ ଆପଣଙ୍କ ଦଳ? ବର୍ତ୍ତମାନ ସାରା ଭାରତବର୍ଷରେ ମହିଳା ହେଉଛନ୍ତି ସବୁଠୁ ବେଶୀ ଅସୁରକ୍ଷିତ, ଓଡ଼ିଶାରେ ତାଙ୍କୁ ସୁରକ୍ଷା ଦିଆଯିବ ଏବଂ ଯେଉଁ ଯୁବକ ଯୁବତୀମାନଙ୍କୁ ବର୍ତ୍ତମାନ ସୁଦ୍ଧା 45 ଲକ୍ଷ ପାଖାପାଖି ଶିକ୍ଷିତ ଯୁବକ ଯୁବତୀ ଏମ୍ପ୍ଲୟମେଣ୍ଟ ନାଁ ରେଜିଷ୍ଟ୍ରି କରିଛନ୍ତି, 5 ବର୍ଷରେ ନବୀନ ପଟ୍ଟନାୟକ ଏମ୍ପ୍ଲୟମେଣ୍ଟ ଦେଇଛି ମାତ୍ର 26,000। ତେବେ ନିଯୁକ୍ତିଠାରୁ ଆରମ୍ଭ କରି କୃଷକଙ୍କ ଅଗ୍ରାଧିକାର ଏସବୁକୁ ଏଥର ଗୁରୁତ୍ୱ ଦେବ ବିଜେପି, ଏକଥା କୁହାଯାଉଛି ବରିଷ୍ଠ ନେତାଙ୍କ ପକ୍ଷରୁ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ଆମ ପ୍ରତିନିଧି ମନୋଜ ଜେନା, ଯିଏକି ଆପଣମାନଙ୍କୁ ଭୁବନେଶ୍ୱର ଘରୋଇ ହୋଟେଲ ପରିସରରୁ ସୂଚନା ଦେଉଥିଲେ। କିଛି ସମୟର ଅପେକ୍ଷା ରହିଛି, ବିଜେପିର ନିର୍ବାଚନୀ ଇସ୍ତାହାର ଆଜି ପ୍ରକାଶ ପାଇବ, ଉନ୍ମୋଚନ କରିବେ ଅମିତ ଶାହା। ତେବେ ବରଗଡ଼ ସର୍କସ୍ ପଡ଼ିଆଠାରେ ଆଜି ବିଜେପି ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହେବ। ଏଥିରେ ଯୋଗ ଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି, ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି।